ଜଣଟା କ'ଣ ପାଇଁ ଆପଣ ନଉଛନ୍ତି କାଇଁ ଆପଣ ଭିଜନ ପାଇଁ କୌଣସି ପରମିଶନ ଅଛି ଅଛି ଆପଣ ପାଇଁ ପରମିଶନ ନାହିଁ ତ କେମିତି ହେବ କ'ଣ ପରମିଶନ ଦେଖିବେ ନିଜର ପରମିଶନ ନାହିଁ କିନ୍ତୁ ବାବୁ ଅନ୍ୟର ପରମିଶନ ଖୋଜୁଛନ୍ତି ଥରେ ଦେଖୁନାହାନ୍ତି ଚିକ୍କଣ ଚେହେରା ସାଙ୍ଗକୁ ଫିଟଫାଟ ହୋଇ ସମାଜରେ ନିଜକୁ ପ୍ରତିଷ୍ଠିତ ଯୁବ ବ୍ୟବସାୟୀ ସଚେତନ ନାଗରିକ ସମାଜସେବୀ ବୁଦ୍ଧିଜୀବୀ ବୁଲାଉଥିବା ଭଦ୍ର ମୁଖା ବାବୁ କ'ଣ କହୁଛନ୍ତି ଖାଲି ପରମିଶନ କଥା କହୁନାହାନ୍ତି ନିଜର କଳା କାରନାମାର ଫାଣ୍ଡା ଖୋଲିଯିବା ଭୟରେ ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇ ମୋବାଇଲ ଛଡ଼ାଇ ନେବାକୁ ଉଦ୍ୟମ ମଧ୍ୟ କରୁଛନ୍ତି ହଁ ଆଜ୍ଞା ଏ ବାବୁ ଜଣକ ହେଉଛନ୍ତି ସୁଶୀଲ କୁମାର ପ୍ରଧାନ ଯିଏକି ବସ୍ତା ବ୍ଲକ ତାଡ଼ଦା ପଞ୍ଚାୟତ ଶାସନ ଗ୍ରାମରେ ବେଆଇନ ଭାବେ ଅସ୍ୱାସ୍ଥ୍ୟକର ପରିବେଶରେ ବିନା ପ୍ୟାକିଂ ଓ ଏକ୍ସପାରି ତାରିଖ କିମ୍ବା କୌଣସି ସରକାରୀ ସ୍ୱୀକୃତି ନଥାଇ ପ୍ଲାଷ୍ଟିକ ଡ୍ରମ୍ ଓ ପାଣି ପାଉଚ ପ୍ୟାକିଂ କରି ବିଶୁଦ୍ଧ ପାନୀୟ ଜଳ ଦର୍ଶାଇ ବେଧଡ଼କ ଭାବେ ସରକାର ଓ ପ୍ରଶାସନର ନାକ ତଳେ ବ୍ୟବସାୟ କରିଚାଲିଥିଲେ ଏନେଇ ପୂର୍ବରୁ ଖାଦ୍ୟ ସୁରକ୍ଷା ଓ ନିରାପତ୍ତା ଟିମ୍ ଚଢ଼ଉ କରି ନୋଟିସ୍ ମଧ୍ୟ ଜାରି କରିଥିଲା ମାତ୍ର ଏସବୁକୁ ଖାତିର ନ କରି ପାଣି ପ୍ୟାକିଂ ଓ ସପ୍ଲାଏ କରିଚାଲିଥିଲେ ତେବେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆଜି ମାଜିଷ୍ଟ୍ରେଟ ଭାବେ ବସ୍ତା ତହସିଲଦାର ରାଧା ରଞ୍ଜନ ଦାସ ଓ ବସ୍ତା ପୋଲିସଙ୍କ ଉପସ୍ଥିତିରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ମୃତ୍ୟୁଞ୍ଜୟ ମିଶ୍ର ଜିଲ୍ଲା ଖାଦ୍ୟ ନିରାପତ୍ତା ଅଧିକାରିଣୀ ଅନୁଶ୍ରୀ ଖଟୁଆ ଜଳେଶ୍ୱର ଖାଦ୍ୟ ନିରାପତ୍ତା ଅଧିକାରୀ ଶଶିକାନ୍ତ ବେହେରା ସମେତ ହେଲ୍ଥ ସୁପରଭାଇଜର ଗଦାଧର ବେହେରା ରାଜସ୍ୱ ପରିଦର୍ଶକ ସୁଶାନ୍ତ ମଙ୍ଗଳ ଗୁଡ଼ିଖାଳ ରାଜସ୍ୱ ନିରୀକ୍ଷକ ଦୀନବନ୍ଧୁ କିସ୍କୁ ପ୍ରମୁଖ ଉପସ୍ଥିତ ରହି ବେଆଇନ ପାଣି ଫ୍ୟାକ୍ଟ୍ରିକୁ ସିଲ୍ କରିଥିଲେ ଖାଦ୍ୟ ନିରାପତ୍ତା ଲାଇସେନ୍ସ ପ୍ୟୁରିଟି ରିପୋର୍ଟ କେମିକାଲ ରିପୋର୍ଟ ସହିତ ଅନ୍ୟାନ୍ୟ ଆବଶ୍ୟକୀୟ ଡକ୍ୟୁମେଣ୍ଟ ନ ହେବା ଯାଏ ପ୍ଲାଣ୍ଟକୁ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏଥିରେ ଖିଲାପି କଲେ ପରବର୍ତ୍ତୀ ଅବସ୍ଥାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗ ପକ୍ଷରୁ ସମ୍ପୃକ୍ତ ପ୍ଲାଣ୍ଟ ପରିଚାଳକ ଶ୍ରୀ ପ୍ରଧାନଙ୍କୁ ଚେତାବନୀ ଦିଆଯାଇଥିବା ଜଣାଯାଇଛି ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିଲା ଆଜି ଡ୍ୟୁଟି ମାଛେଡ଼ିକି ଆସିବା ପାଇଁ ଏଠି ଗୋଟେ ୱାଟର ୟୁନିଟ୍ ଥିଲା ସେଇଟାକୁ ସିଲ୍ କରିବା ପାଇଁ ମୋର ମେଡ଼ିକାଲ ଅଫିସର ଥିଲେ ଆମର ଫୁଡ୍ ସିକ୍ୟୁରିଟି ଅଫିସର ଜଳେଶ୍ୱର ବାଲେଶ୍ୱର ମନ୍ତ୍ରୀ ଆମ ପ୍ରଜେନ୍ସରେ ଆମେ ସେଇଟାକୁ ସିଲ୍ କରୁ ସାର୍ ଆକ୍ଚୁଆଲି ସେଠି କ'ଣ ତାର ବ୍ୟତିକ୍ରମ କ'ଣ ରହିଥିଲା ମାନେ ତାଙ୍କର କ'ଣ ଲାଇସେନ୍ସ ନଥିଲା ସେ ଦୃଷ୍ଟିରୁ ତାଙ୍କୁ ସିଲ୍ କରାଯାଇଛି